ଦେଖନ୍ତୁ, ଯେଉଁମାନେ ତାକୁ ହେଲ୍ପ କରିଛନ୍ତି ତାର ନିଜର ଲୋକ ଯେଉଁମାନଙ୍କୁ କି ମାନେ ଏଲାଉ କରିଛନ୍ତି ତା ସାଙ୍ଗରେ ମିଶିବା ପାଇଁ, ଯୋଉଟା କି ତମେ ତାକୁ ସୁବିଧା ହେଇକି ପ୍ରି ପ୍ଲାନ୍ କରିଛି ସେଠୁ ଏସ୍କେପ୍ କରିକିରି ଯାଇଛି, ତ ଏଥିରେ ଏବେ ଯୋଉ ରିମାଣ୍ଡରେ ଆଣିଲେ ରିମାଣ୍ଡ ପିରିୟଡ଼ଟା ଯଦି ଖତମ ହେଇଗଲା ପୁଣି ଆଉ ଥରେ ନେକ୍ସଟ ରିମାଣ୍ଡରେ ସେମାନେ ଆଣିପାରନ୍ତି। ନମ୍ବର ଦୁଇ, ସେ ଯୋଉ କରୋନା ପଜିଟିଭ ଅଛି ମାନେ ଅଟୋମେଟିକାଲି ତାକୁ ତ ଆଇସୋଲେସନରେ ରଖା ହବ, ଆଉ ତାକୁ ଇଣ୍ଟ୍ରୋଗେସନ ଲାଗି ତାର ସ୍ପେସିଫିକ ଯାହା ପାରାପନ୍ୟା ଅଛି ପୋଲିସ ତା ନିଶ୍ଚିତ ଭାବରେ ଫଲୋ ଅପ୍ କରିବ ବୋଲି ମୁଁ ଭାବୁଛି। କିନ୍ତୁ ରହିଲା ଯେଉଁମାନେ ତାକୁ ସାହାଯ୍ୟ କରିଛନ୍ତି ସେମାନେ ତ ଏବେ ଏବେ ବି ସେମାନେ ଫେରାର ଅଛନ୍ତି, ଆଉ ସେମାନେ ଲୁଚିକି ହିଁ ଥିବେ ଯେ ତାଙ୍କର କଥା ନିଶ୍ଚିତ ଭାବରେ ଆଗକୁ ଆସିବ, କାହିଁକି ନା ସେମାନେ ଯେଉଁମାନେ ଆସୁଥିଲେ ତାକୁ ମିଶୁଥିଲେ ଯୋଉ ଗାର୍ଡ ମାନେ ଥିଲେ ସେମାନେ ତାକୁ ଜାଣିଛନ୍ତି, ଆଉ ଯଦି ନ ଜାଣିଛନ୍ତି ବି ଏବେ ଯୋଉ ଏତେ ବଡ ମାନେ ଇସ୍ୟୁ ହେଲା ତ ସମସ୍ତଙ୍କର ନଜରକୁ ଆସିଗଲା ଯେ କୋଉ କୋଉ ଲୋକ ତାକୁ ଫେରାର କରିଛନ୍ତି, ତାଙ୍କ ପୁଅ ଥିଲେ, ତାଙ୍କର ଶଳା ଥିଲେ, ତାଙ୍କର ଯୋଉ ଅନ୍ୟ ରିଲେସନ ମାନେ ଥିଲେ ସେଇମାନେ ହିଁ ଦାୟୀ ତାକୁ ଏସ୍କେପ୍ କରିବାରେ। ରହିଲା ନେଗ୍ଲିଜେନ୍ସ କଥା, ଆମର ଯୋଉ 16 APR ଥିଲେ ସେମାନେ ପ୍ରପରଲି ତାକୁ ଗାର୍ଡ କରିନାହାନ୍ତି। ଏକ ନମ୍ବର ଦୁଇ, ତାର ଟିଟ୍ ବିଟ୍ ଖବର, ଯଦି ଲୋକମାନେ ତାକୁ ଆସୁଥିଲେ ଜୋର ଜବରଦସ୍ତି ମିଶୁଥିଲେ ସେ ଲୋକାଲ ପୋଲିସରେ ଖବର ଦେଇଥାନ୍ତେ, ଆମର ସମ୍ବଲପୁର ଏସ୍ପିଙ୍କୁ ଖବର ଦେଇଥାନ୍ତେ, ଲୋକାଲ ଏସ୍ପିଙ୍କୁ ଖବର ଦେଇଥାନ୍ତେ, କାହିଁକି ସେ ଗୋଟେ ବଡ଼ ଗ୍ୟାଙ୍ଗଷ୍ଟର ଥିଲା ଆଉ ତାର ଏଇଥିପାଇଁ ପ୍ରଶ୍ନ ବି ଉଠୁଛି, କାରଣ ହାଇଦରକୁ ପଚରା ଉଚରା କରିବାରେ ଯେତେ ବିଳମ୍ବ ହବ ପୋଲିସକୁ ପୁଣି ଥରେ ସେ ପ୍ରକ୍ରିୟା ଅବଲମ୍ବନ କରିବାକୁ ପଡ଼ିବ, ମାନେ ଜେଏମ୍ସି କୋର୍ଟରେ ତାକୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ ରିମାଣ୍ଡ ପାଇଁ, ତେଣୁ ପୁରା ପ୍ରକ୍ରିୟା ଯେମିତି ବିଳମ୍ବ ହବ ଏବଂ ଏ ବିଳମ୍ବ ଯେମିତି ମାନେ ଗୋଳିଆ ପାଣି ଯେମିତି ଅନ୍ୟମାନଙ୍କୁ ସୁହାଇଲା ଭଳିଆ ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ସେମାନଙ୍କୁ ବେଶ ସୁହାଇବ, ତେଣୁ ସେଇଥିପାଇଁ ବିଳମ୍ବ ଯେଉଁ ପଚରା ଉଚରା ହାଇଦରକୁ ପଚରା ଉଚରା ନେଇ ଯେଉଁ ବିଳମ୍ବ ହେଉଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ମାନେ। ଆଜ୍ଞା, ବିଳମ୍ବ ତ ହେବ କାହିଁକି ତା ପ୍ରୋସିଜିଓର ଅଛି, ମାନେ କରୋନାଟା ଗୋଟେ ଅବଷ୍ଟ୍ରକ୍ସନ କ୍ରିଏଟ୍ କଲା, ଏବେ ତାଙ୍କର ଇଣ୍ଟରଭେନସନ ଆରମ୍ଭ ହେଇଯାଇଥାନ୍ତା, କିନ୍ତୁ ଯେହେତୁ କରୋନା ତାକୁ ପଜିଟିଭ ଅଛି ତା ସଂସ୍ପର୍ଶରେ ଯେମାନେ ଆସିଛନ୍ତି ପୋଲିସ ଅଫିସର ମାନେ ତାଙ୍କର ବି ଟେଷ୍ଟ ଫେଷ୍ଟ କରିକି ତାଙ୍କର ବି କିଛି ଲୋକ ବି ପଜିଟିଭ ହେଇଥିବ, ମାନେ ଇଟ୍ ଇଜ୍ ମାନେ ପେଣ୍ଡାମିକ୍ ସିଚୁଏସନ ଯୋଉଟା ଅଛି, ନିଜକୁ ଟିକେ କସସ ହେଇକି ତାକୁ କରିବା ଲାଗି ପଡିବ, ତା ନର୍ମାଲ ପୋଜିସନ ଯେତେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ଇଣ୍ଟରଭେନସନ କରିବାଟା ବି ଅନ୍ୟ ପକ୍ଷରେ ବି ଡେଞ୍ଜର ହେଇଯାଉଛି। କିନ୍ତୁ ବାଧ୍ୟ ଯେ ଯୋଉ ଆଇନ ଅଛି ଆଇନ ସହିତ ତାଳ ମିଳେଇକି ବି ଚଳିବା ଲାଗି ପଡିବ, ଫର୍ଦର ସର୍କମଷ୍ଟାନ୍ସେସ ଅଛି ତାକୁ ବି ଫଲୋ ଅପ୍ କରିବା ଲାଗି ପଡିବ, ଆଉ ପ୍ରୋସେସ ତ ଏମିତି ବି ଢିଲା ହେଲାଣି, ଆଗକୁ ବି ସେମିତି ସ୍ଲୋ ପ୍ରୋସେସରେ ଚାଲିବ।